मुख्यमंत्री बाग मत देखा कल ये पुओ मत देखा कल से पांडव धान बहु माने पुओ माने चारि पुओ चारि बहु ରଖିଛନ୍ତି ଆଉ ଆମେ ଭଡ଼ା ନେଇକି ଆସିକି ରହୁଛୁ ଖୋର୍ଦ୍ଧାରେ ଘର ଭଡ଼ା ଦେଇପାରୁନୁ ବୋଲି ଗୋଟେ ଅରଣ୍ୟ ଭିତରେ ରହିଛୁ ମୋର ତିନି ପୁଅ ମୋର ଝିଅ ଗୋଟିଏ ଯେ ବିବାହ କରିଦେଲେନି ତିନି ପୁଅ ଯେ ବିବାହ ହେଇକି ନ ବିବାହ ହେଲା ଭଳିଆ ଆଉ ସିଏ ପାଣ୍ଡା ପ୍ରଧାନ ମେରିଆ ଛୁରିଆ ଶିବ ବଟୁ ଚାରି ଆପଣ ଏ ନେଇ ଯେଉଁ ଆପଣଙ୍କ ଇଏରେ ଥାନାରେ ଦେଇଥିଲେ ଜଣେଇ ସବୁଆଡ଼େ ତ ଜଣେଇଛି କେସ୍ ପାସ୍ ତ ଅନେକ ଲାଗିଛି ଅନେକ ଲାଗିଛି କେସ୍ ପାସ୍ କେହି ଶୁଣୁନାହାନ୍ତି କି କେହି ସେ କଥା ଫାଇନାଲ୍ କରୁନାହାନ୍ତି କିଛି କେହି ଫାଇନାଲ୍ କରୁନାହାନ୍ତି ଆଉ ଆସିଥିଲେ ମୁଖ୍ୟମନ୍ତ୍ରୀ ପାଖ ମୁଖ୍ୟମନ୍ତ୍ରୀ ଦେଖା କଲେ ମୁଁ ମୁଖ୍ୟମନ୍ତ୍ରୀ ପାଖ ମୋତେ ଦେଖା କଲେନି ଏ ପୁଅ ମୋତେ ଦେଖା କଲେ ସବୁଯାକ ନାଇଁ ସବୁଯାକ ପଟା ପାଉଛି ସବୁଯାକ ଆଣିଥାନ୍ତି ତାଙ୍କ ପାଖରେ ପକାଇ ଦେଇକି ଯାଇଥାନ୍ତି ତାଙ୍କ ପାଖରେ ସବୁଯାକ ପଟା ପାଉଛି ପକାଇ ଦେଇ ଯାଇଥାନ୍ତି ଆମେ ମଝି ରୋଡ଼ରେ ମଝି ଦାଣ୍ଡରେ ମରିବୁ ମୋର ଘଣ୍ଟା ଲାଗିବ କାହିଁକି ନାଇଁ ଦେଖା କରେଇଲାନି ପୁଅ ତାଙ୍କ ପାଖକୁ ଯାଇକି ନାଇଁ କହିଲା କି ତାଙ୍କ ପାଖକୁ ଯିବୁନି ଥା ହଉ ସେ ହେଇଗଲା ସେ କରିଦେବେ ସବୁ ଆମର ଉପମୁଖ୍ୟମନ୍ତ୍ରୀ କିଏ ଯାଏ ଯୋଉ ମାଝିଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ଖାଲି ଗୋଟେ କାଗଜ କହିଲେ କି କଲେକ୍ଟରଙ୍କୁ ଦେଇଦେଇଛି ସେ ତମ କଥା ବୁଝିବେ ସିଏ ସେଇଠୁ ପାଣ୍ଡବ ଧାନ ନାତି ଝିଅ ପୁଅ ଯେତେ ଯିଏ ସମସ୍ତେ ଆମ ସାଙ୍ଗରେ ଗଣ୍ଡଗୋଳ କରନ୍ତି ସବୁ ଫୋପାଡ଼ନ୍ତି ଫିଙ୍ଗନ୍ତି ସବୁ ଫୋପାଡ଼ନ୍ତି ଫିଙ୍ଗନ୍ତି ତାଙ୍କ ସାଙ୍ଗରେ ଝଗଡ଼ା ଏ ଜାଗା ଛକା ସେ ଜାଗା ନେଇକି ମୋର ଆଉ ଆମକୁ ଝଗଡ଼ା ଝାଟି କରିକି ଆମକୁ ମାରଧର କରିକି ମୋର ହେଲେ ତିନୋଟି ପୁଅ ଆଗେ ନାହିଁ ବଂଶରେ ସେ ବଂଶ ବର୍ଗ ସମସ୍ତି ସେ ରହିଲେ ଅଲଗା ହେଇକି ସେ ମୋତେ ମୁଁ ଅଲଗା ଜାଗାରେ ଜାଗା କିଣିକି ରହିଲି କେହି ଦେଖିପାରିଲେନି ଆମକୁ ଟଙ୍କାକୁ ବିକ୍ରିଆ କରିଛି ପାଞ୍ଚଶହ ଟଙ୍କାକୁ ଖଟୁଛି ଯାହାକି ଆମ ପାଞ୍ଚ ଛଅ ପ୍ରାଣୀ କେମିତି ବଞ୍ଚେଇବ ବୋଲି ଆମର ବାସ ନାହିଁ ବସୁଦେ ନାହିଁ ଘରେ ନାହିଁ ଦୁଆର ନାହିଁ ଆମେ ଭଡ଼ା ଘରେ ଆସିକି ବାର ବର୍ଷ ପନ୍ଦର ବର୍ଷ ହେଲେ ରହିଲୁ ଝିଅକୁ ଆମର ବିବାହ ଦେଲେନି ପୁଅ ତିନିଟା ଯେ ସେ ବିବାହ ହେଇକି ବାରୁ ଦୁଇଟା ପୁଅ ଆଉ ସେ ସାନ ପୁଅ ବିବାହ ହେଇନି ସେ ସାନ ପୁଅ ବିବାହ ହେଇନି ତାକୁ ବାଡ଼େଇକି ମାରିଲେ ଦଶମ ପଢ଼ୁଥିଲା ତାକୁ ବାଡ଼େଇକି ମାରିଲେ ତାକୁ ଚଉଦ ବର୍ଷ ଥିଲା ତାକୁ ଆଉ ଆମକୁ ସମସ୍ତି ଏମିତି ମାରିକି ବାଡ଼େଇକି ଗାଁ ଛାଡ଼ିଲେ ସେ ଭାଇ ବଗାର ଯାକ ସବୁ ବିଲ ବାଡ଼ି ଘର ଦ୍ୱାର ସବୁ ଭୋଗ କରୁଛନ୍ତି ଆମକୁ ସେଥିରୁ କିଛି ଦେଉନାହାନ୍ତି ଆମେ କହିଲୁ ଯାହା ଜମିବାଡ଼ି ଅଛି ମୁଁ ବିକିକି ନେବି ସେ ବିକେଇ ଦେଉନାହାନ୍ତି ସେ ଗାଁରେ ଗଣ୍ଡା ସମସ୍ତିକି ନାଇଁ କରିଦେଉଛନ୍ତି ବିକି ପାରିବନି ବୋଲି ନାଇଁ ଆମ ଗାଁରେ ଯିଏ ବାହାରିଛନ୍ତି ଆମ ପାଇଁ କିଏ ବାହାରୁନାହାନ୍ତି ତାର ସେ ତ ବନ୍ଧୁ ବାନ୍ଧବ ଧରିକି ସମସ୍ତି ଧମକ ଚମକ ଦେଇକି ସେମାନଙ୍କୁ ରଖୁଛନ୍ତି ଆମ ପାଇଁ ସମସ୍ତି କ'ଣ ଶତ୍ରୁ ସମସ୍ତି ଶତ୍ରୁ ତେମେ ଆମ ପାଇଁ କ'ଣ ସମସ୍ତି ଶତ୍ରୁ ସମସ୍ତି ଆମର ମିତ୍ର ଅଛନ୍ତି ସେଇମାନେ ଯିଏ ସାଇଟା ଯାକର ସବୁଯାକ ହେଉଛନ୍ତି ବଦମାସି ଯାକ ସବୁ ରଖିଛନ୍ତି ଦେଢ଼ ସୁର।